ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପୌର ଭୋଟ୍ ଗଣତି ଆସିଲା ପ୍ରାରମ୍ଭିକ ଟ୍ରେଣ୍ଡ ଆଗରେ ରହିଛି ବିଜେଡ଼ି କଟକ ମେୟର ଆସନ ବିଜେଡ଼ିକୁ ପଛରେ ପକାଇ ଆଗରେ ରହିଛି କଂଗ୍ରେସ ଭୁବନେଶ୍ୱରରେ ବିଜେଡ଼ିର ସୁଲୋଚନା ଦାସ ଆଗରେ ମେୟର ପ୍ରାର୍ଥୀ ପାଇଁ ନୟାଗଡ଼ରେ ପୌର ନିର୍ବାଚନ ଫଳାଫଳ ଆସିଥିଲାବେଳେ ଷୋହଳରୁ ଷୋହଳ ଆସନ ହାତେଇଛି ବିଜେଡ଼ି ପୌର ଫଇସଲା ବିଜେଡ଼ି ଖାତାରେ ଯାଜପୁର ଉଭୟ ସଦର ଓ ବ୍ୟାସନଗର ମ୍ୟୁନିସିପାଲିଟିରେ ବିଜେଡ଼ିର ବାଜିମାତ୍ ତାତିରେ ଜଳୁଛୁ ଓଡ଼ିଶା ସତେଇଶରୁ ବଢ଼ିବ ତାପମାତ୍ରା ଆଜି କେବଳ କେତେକ ସ୍ଥାନରେ ବର୍ଷା ସମ୍ଭାବନା ଆଜି ହାଇକୋର୍ଟ ବାର୍ ଆସୋସିଏସନ୍ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହେବ ଦେଶରେ ଗତ ଚବିଶ ଘଣ୍ଟା ମଧ୍ୟରେ ଏକ ହଜାର ଛଅଶହ ଷାଠିଏ କରୋନା ଆକ୍ରାନ୍ତ ଚିହ୍ନଟ ଷୋହଳ ହଜାର ସକ୍ରିୟ ମାମଲା ଶହେ ତଳେ ରହୁଛି ଦୈନିକ ସଂକ୍ରମଣ ରାଜ୍ୟରେ ଚବିଶ ଘଣ୍ଟାରେ ବାହାରିଲା ତେୟାଳିଶ କରୋନା ପଜିଟିଭ୍ ଭଦ୍ରକରେ ଦୁଇଟି ପୌରପାଳିକା ଓ ଗୋଟିଏ ଏନ୍ଏସିରେ ଭୋଟ୍ ଗଣତି ଧାମନଗର ଏନ୍ଏସିରେ କାଉଣ୍ଟିଂ ବନ୍ଦ ସହରରେ ଶହେ ଚଉରାଳିଶ ଲାଗୁ ଆସନ୍ତା ଅଣତିରିଶରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯିବାର ସମ୍ଭାବନା ମୁଖ୍ୟମନ୍ତ୍ରୀ ତିନିଦିନିଆ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି ପୁରୀ ସେବାୟତ କୃଷ୍ଣଚନ୍ଦ୍ର ହତ୍ୟା ମାମଲା ଆଜିଠୁ ତିନିଦିନିଆ ରିମାଣ୍ଡରେ ଯିବେ ଚାରି ଅଭିଯୁକ୍ତ ଉତ୍ତରପ୍ରଦେଶରେ ଆଜି ଅପରାହ୍ନରେ ଯୋଗୀ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ୍ କରିଛନ୍ତି ସେ କହିଛନ୍ତି କୁଲ୍ ଇଣ୍ଡିଆ ଉପରେ ଝାଡ଼ଖଣ୍ଡର ଏକ ଦଶମିକ ତିନି ଛଅ ଲକ୍ଷ କୋଟି ଟଙ୍କା ବାକି ରହିଛି ଏହା ରାଜ୍ୟର ଅଧିକାର ଓ ରାଜ୍ୟ ଏହାକୁ ଆଦାୟ କରିବ ଭାରତରେ ନିଜର ଶ୍ୱଶୁର ଘର ହୋଇଥିବାରୁ ଟାର୍ଗେଟ୍ରେ ଶିକାର ହେଉଛନ୍ତି ବ୍ରିଟେନ୍ ଅର୍ଥମନ୍ତ୍ରୀ ୟୁକ୍ରେନ୍ର ଯୁଦ୍ଧ ଲୋଡ଼ିଥିବା ରୁଷ ସେନାଙ୍କ ଭିତରେ ବିବାଦ ନିଜ କମାଣ୍ଡରକୁ ଟ୍ୟାଙ୍କ ଚଢ଼ାଇ ମାରିଦେଲେ ରୁଷ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବ୍ରେସେଲ୍ସ୍ଥିତ ନାଟୁ ଶିଖର ସମ୍ମିଳନୀ ସ୍ଥାନ ବାହାରେ ୟୁକ୍ରେନ୍ର ଶରଣାର୍ଥୀଙ୍କ ପ୍ରତିବାଦ ପ୍ରଦର୍ଶନ ଆର୍ ଇନ୍ଫ୍ରା ଓ ରିଲାଏନ୍ସ ପାୱାରରେ ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଲେ ଅନୀଲ ଆମ୍ବାନୀ ପାରାସିଟାମଲ୍ ସମେତ ଆଠଶହ ଅତ୍ୟାବଶ୍ୟକ ଔଷଧର ଦର ଏପ୍ରିଲୁ ବଢ଼ିବ ଦଶ ପ୍ରତିଶତ ତେଲ ଦର ପୁଣି ବଢ଼ିଲା ପାଞ୍ଚ ଦିନରେ ତିନି ଟଙ୍କା କୋଡ଼ିଏ ପଇସା ବୃଦ୍ଧି ପାଇଲାଣି ପେଟ୍ରୋଲ୍ ଓ ଡିଜେଲ୍ ପ୍ରଥମ ଦିନରେ ବକ୍ସ ଅଫିସ୍ରେ ଝଡ଼ ସୃଷ୍ଟି କଲା ଆର୍ ଆର୍ଆର୍ ସିନେମା ଘର ଆଗରେ ଲାଗିଲା ଦର୍ଶକଙ୍କ ଲମ୍ବା ଲାଇନ୍ ଆଜିଠୁ ଆଇପିଏଲ୍ ମହାକୁମ୍ଭ ଚେନ୍ନାଇ ଓ କୋଲକାତା ମଧ୍ୟରେ ପ୍ରଥମ ମ୍ୟାଚ୍ ମୁହାଁମୁହିଁ ହେବେ ଦୁଇ ନୂଆ ଅଧିନାୟକ